ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ଵାଧୀନତା ସଂଗ୍ରାମ ଦେବା ଦାବିରେ ଭୁବନେଶ୍ୱରରେ ଚାଲିଛି ପାଇକ ସମାବେଶ ପାଇକ ପୁଅର ମାଟି ବରୁଣେଇ ପୀଠରୁ କେନ୍ଦ୍ର ବିରୋଧରେ ଦିଆଯାଇଛି ରଣ ହୁଙ୍କାର ପାଞ୍ଚ ହଜାର ପାଇକଙ୍କୁ ନେଇ ଏକ ବିଶାଳ ରାଜ୍ୟସ୍ତରୀୟ ଜନଗର୍ଜନ ସମାବେଶ ଅନୁଷ୍ଠିତ ହେଉଛି ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନରୁ ଏକାମ୍ର ହାଟ ଯାଏଁ କରିବେ ଶକ୍ତି ପ୍ରଦର୍ଶନ ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ ଜାନୁଆରୀ ଚବିଶ ତାରିଖ ଦିଲ୍ଲୀ ଲାଲ କିଲ୍ଲାରେ ପାଳନ କରାଯିବ ଏହା ସତ୍ତ୍ୱେ ଦାବି ପୂରଣ ନହେଲେ ସଂସଦ ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ଵାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ମନା କରିବା ପରେ ରାଜ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ ଦେଶ ପାଇଁ ପ୍ରଥମ ଥର ବିଦ୍ରୋହର ସ୍ଵର ଉଠାଇ ମା ମାଟି ପାଇଁ ଜୀବନ ଦେଇଥିବା ଓଡ଼ିଶାର ପାଇକ ବୀରକୁ କେନ୍ଦ୍ରର ଅବହେଳାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ କେନ୍ଦ୍ର ନିଷ୍ପତ୍ତିକୁ ବିରୋଧ କରି ଗତ ଷୋହଳ ତାରିଖରେ ଖୋର୍ଦ୍ଧା ବରୁଣେଇ ପୀଠରେ ହୋଇଥିଲା ବିରାଟ ପାଇକ ସମାବେଶ ଗଞ୍ଜାମ ଖୋର୍ଦ୍ଧା ପୁରୀ ଢେଙ୍କାନାଳ ଅନୁଗୁଳ ଓ ତାଳଚେର ସମେତ ବିଭିନ୍ନ ପ୍ରାନ୍ତରୁ ଆସି ମେଳିରେ ସାମିଲ ହୋଇଥିଲେ ହଜାର ହଜାର ପାଇକ ପୁଅ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନାଚ ଗୀତରେ ବରୁଣେଇ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହୋଇଥିଲା ଶୋଭାଯାତ୍ରା ବ୍ୟୁରୋ ରିପୋର୍ଟ ଏନ୍ଏନ୍ଏସ୍ ଓଡ଼ିଆ